ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଏହି ଶେଷ ଦିନ ମଧ୍ୟରେ ପହଞ୍ଚାଇ ଆଣିଅଛନ୍ତି। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ଏହି ଶେଷ ଦିନ ମାନଙ୍କ ମଧ୍ୟରେ ଆମମାନଙ୍କୁ ଗୋଟିଏ କଥା ଜାଣିବାର ଆବଶ୍ୟକତା ଅଛି ମୋର ପ୍ରିୟମାନେ, ତାହା ହେଉଛି ମନ ପରିବର୍ତ୍ତନ। କାରଣ ବାପ୍ତିଜକ ଯୌନ ପ୍ରଚାର କଲେ ମନ ପରିବର୍ତ୍ତନ କର। ଯୀଶୁ ଖ୍ରୀଷ୍ଟ ନିଜେ ପ୍ରଚାର କଲେ ମନ ପରିବର୍ତ୍ତନ କର। ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ପ୍ରଚାର କଲେ ମନ ପରିବର୍ତ୍ତନ କର। ମୋର ପରମେଶ୍ୱରଙ୍କର ଲୋକମାନେ, ଆଜି ଆମମାନଙ୍କର ଗୃହ ପରିବର୍ତ୍ତନ ହେଉଛି, ଆଜି ଆମମାନଙ୍କର ସ୍ଥାନ ପରିବର୍ତ୍ତନ ହେଉଛି, କିନ୍ତୁ ଆଜି ଆମମାନଙ୍କର ମନ ପରିବର୍ତ୍ତନ ହେଉଅଛି କି ମୋର ପ୍ରିୟମାନେ? ଯଦି ଆମ୍ଭେମାନେ ମନ ପରିବର୍ତ୍ତନ କରିବା ନାହିଁ, କେବେ ମଧ୍ୟ ଆମେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ବାଇବେଲ ଆମମାନଙ୍କୁ ଏହି ପ୍ରକାର ପ୍ରଥମ କରନ୍ଥୀୟ 6:9-10 ମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମୋର ପ୍ରିୟମାନେ, ଆପଣଙ୍କ ଠାରେ ଏହି ଛୋଟ ପ୍ରସଙ୍ଗ ବା ବାକ୍ୟ ରଖିବା ପାଇଁ ଚାହେଁ, ଯଥା ଆମ୍ଭେମାନେ କାହିଁକି ମନ ପରିବର୍ତ୍ତନ କରିବା ଜରୁରୀ ଅଟେ। ଆମମାନଙ୍କ ମଧ୍ୟରେ ଏହି କେତୋଟି ବାକ୍ୟ ରଖିବାକୁ ଚାହେଁ, ଯଥା ପ୍ରଥମ କରନ୍ଥୀୟ 6:9-10 ପଦ। ଏହି ଲେଖାଗଲା ଯେ ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଦ୍ୱିତୀୟଟି ହେଲା 5। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଜଳ ଓ ଆତ୍ମାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ମୋର ପ୍ରିୟମାନେ, ପ୍ରେରିତ 3:19 ଲେଖା ଅଛି, ଏତବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ତ ମୋର ପ୍ରିୟମାନେ, ଆଜି ଆମେ ଅନେକ ପାପ କରିଥାଉ, ଦେଖିବାରେ, ଚାହିଁବାରେ, ଭାବିବାରେ ବାଡ଼ିଅଛୁ। ଅନେକ ପାପ କରିଅଛୁ, କିନ୍ତୁ ପରମେଶ୍ୱର ଏହି ସ୍ଥାନ ମଧ୍ୟରେ କହିଲେ ଯେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ କର। ତ ଆମକୁ ମନ ପରିବର୍ତ୍ତନ କରିବାର ଅଛି ମୋର ପ୍ରିୟମାନେ। ଆମମାନଙ୍କର ପାପ କ୍ଷମା ନିମନ୍ତେ ଆମମାନଙ୍କ ମନ ପରିବର୍ତ୍ତନ କରିବାର ଅଛି ମୋର ପ୍ରିୟମାନେ। ତ ଚତୁର୍ଥଟା ହେଲା ସେହି ପ୍ରେରିତ 8:22 ପଦ। ଏହି ସ୍ଥାନରେ ଏ ପ୍ରକାର ଲେଖାଗଲା, ଏତେ ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କର, କେହି ଜାଣି ଅବା ତୁମେ ହୃଦୟରେ କଳ୍ପନା କ୍ଷମା ହେବ। ଏହି ସ୍ଥାନରେ ପ୍ରଭୁ ଏ ପ୍ରକାର କହିଲେ, ହୃଦୟର କଳ୍ପନା କ୍ଷମା ହେବା ନିମନ୍ତେ ମନ ପରିବର୍ତ୍ତନ କର। ତ ଆମକୁ ନିଶ୍ଚିତ ଭାବରେ ଆମର ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି ମୋର ପ୍ରେମ। ଆମର ହୃଦୟର କଳ୍ପନା ସବୁ କ୍ଷମା ହେବା ନିମନ୍ତେ। ତ ପଞ୍ଚମ ନମ୍ବର ହେଲା 2 ପିତର 3:9। ଦିନରେ ତ ମୋର ପ୍ରିୟ ଏ ପ୍ରକାର କହିଲେ ଯେ ଆମେ ବିଚାର ଦିନରେ ଯେ ପ୍ରକାର ଅଧୀନ ନ ହେବା, ଏଥି ନିମନ୍ତେ ପରମେଶ୍ୱର କହିଲେ ଯେ ତୁମେ ମନ ପରିବର୍ତ୍ତନ କର, କି ଆମେ ସେ ଅଗ୍ନିମୟ ନର୍କରେ ନ ପଡି ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା। ଏଥି ନିମନ୍ତେ ପରମେଶ୍ୱର କହିଲେ ଯେ ମନ ପରିବର୍ତ୍ତନ କର। ତ ମୋର ପ୍ରିୟମାନେ, ଆଜିଠୁ ଆମେ ମାନେ ମନ ପରିବର୍ତ୍ତନ କରି ସେଇ ପରମେଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ ମନ ପରିବର୍ତ୍ତନ କରୁ। ଆମର ମନ ପରିବର୍ତ୍ତନ କରୁ, ଆମର ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ କରିବା ଆବଶ୍ୟକତା ଅଟେ। ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।